ଏ ମୂର୍ଖ ସିମ୍ବା ସିଂହ ପ୍ରଜାତିର ନା ଖରାପ କରିଦେଇଛି। ସାଧାରଣ ହରିଣ ସାଙ୍ଗରେ ସାଙ୍ଗ ହେବା ଏଟା ସେ କେମିତି କରିପାରେ? ମୁଁ ତ କହୁଛି ଏ କଥାଟାକୁ ନେଇକି ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ସିଂହ ବିରୁଦ୍ଧରେ କରିଦିଅ। ଟିଲୁ ବିଲୁଆର କଥା ଶୁଣି ବିଲୁ ବିଲୁଆ କପଟି ହସ ହସ ମୁହଁ କରି କହିଲା, ତମେ ଠିକ କହୁଛ, ଆମ ଜଙ୍ଗଲର ସମ୍ମାନର କଥା ଏଟା। ଟିଲୁ ବିଲୁଆ ବି କପଟ ମନରେ ହସି ହସି ବିଲୁ ବିଲୁଆକୁ କହିଲା, ତମେ ଠିକ କହିଲ ବିଲୁ। ଅନ୍ୟ ରାଜାମାନେ ଯେତେବେଳେ ଏଟା ଜାଣିପାରିବେ ଯେ ଆମ ଜଙ୍ଗଲର ରାଜା ଗୋଟେ ହରିଣ ସାଙ୍ଗରେ ବୁଲୁଛି, ହେଲେ ତାଙ୍କ ଆଗରେ ଆମ ଜଙ୍ଗଲର ମୂଲ୍ୟ କ'ଣ ଥିବ? ବିଲୁ ବିଲୁଆ ଧୀରେ ଧୀରେ ଟିଲୁ ବିଲୁଆକୁ କହିଲା, ତମେ ଆଜି ହିଁ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଗୋପନ ଭାବରେ ନେଇ ଆସ। ମୁଁ ସେମାନଙ୍କ ସହିତ କଥା ହେବି। ଆଉ ହଁ, ଏ କଥାଟା ସୀମା ସିଂହ ଯେମିତି ନ ଜାଣିପାରୁ। ଟିଲୁ ବିଲୁଆ ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କ ସହିତ ସିକ୍ରେଟ ମିଟିଂ କଲା। ବିଲୁ ବିଲୁଆ ଅନ୍ୟ ଜୀବଜନ୍ତୁଙ୍କୁ ଦେଖିକି ସେଇଠି କହିଲା, ଜଙ୍ଗଲବାସୀମାନେ, ଆପଣ ତ ଜାଣୁଛନ୍ତି ଆମ ଜଙ୍ଗଲର ରାଜା ସିମ୍ବାର ମୁଣ୍ଡ ଖରାପ ହେଇଯାଇଛି। ସେ ଗୋଟେ ସାଧାରଣ ହରିଣ ସାଙ୍ଗରେ ମିତ୍ରତା କରିଛି, ଯୋଉଟା ଆମ ଜଙ୍ଗଲ ପାଇଁ ଭାରି ଖରାପ। ବିଲୁର କଥା ଶୁଣି ସେଇଠି ଠିଆ ହୋଇଥିବା ହାତୀ ଦାଦା ବିଲୁ ବିଲୁଆକୁ କହିଲେ,